मो पेट पोड़ी जाए भोक विकल रे तु षठिए पौटी रंधु बाबारे हे मो बड़ देउलिया बंधु। ये शब्द सबू कोठना कोठी गोटे श्रोता को बांधि रखिछि आपणक आडको। ସେତେବେଳେ ଗୋଟିଏ ପାଉରୁଟି ଖାଇ ତିନି ଦିନ ଚାରି ଦିନ ଉପାସ ରହୁଥିଲେ, ନିରୋଳା ଉପାସ, ନିପଟ ଉପାସରେ। ତାରି ଭିତରେ କେଉଁଠି ନା କେଉଁଠି ମହାପ୍ରଭୁଙ୍କ ପ୍ରତି ମଦ ହୁଏ ମୋର ଅଭିମାନ ଥିଲା। ଆପଣଙ୍କ ସହିତ କିଛି ଏମିତି ଅନୁଭୂତି ଅଛି ଆପଣଙ୍କୁ ଲାଗିଛି ଯେ ଜଗନ୍ନାଥ ଆପଣଙ୍କୁ ବାଟ କଢ଼େଇ ନେଇଛନ୍ତି? ନିଶ୍ଚୟ ଅଛି। ସେଦିନ ଗୋଟେ ଭୀଷଣ ବର୍ଷା ରାତି ଥିଲା, ସେ ଘରେ କେହି ନଥିଲେ। ସେଦିନ ରାତିଟା ଏମିତି ଗୋଟେ ଅବସ୍ଥା ନେଇକି ଆସିବ ବୋଲି ମୁଁ ଜାଣିନଥିଲି। ଆଜିର ଅତିଥି ଗୀତିକାର ତଥା କଣ୍ଠଶିଳ୍ପୀ ପଞ୍ଚାନନ ନାୟକ, ଅଗଷ୍ଟ 19 ସକାଳ 8:30। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।